हस्तिन नृपति महामणि मनो गोविंद रचो दुर्योधनम नमामि कह कविश्वरी विशाल हस्तिन इंद्र प्रस्थमर नथी प्रमया धरी माथव एभली भवन जहार मनटा सदा कलुषित ता हृदयटा सदा सर्वदा भयरे होई थाए व्याकुल एबे किंतु मु पवित्र निर्मल चंद्र हे हस्तिन राज्यर आले मूर्ख सत्यर प्रमाण दियो भाई को आगरे श्री कृष्ण पुत्र संभव मथर लगी कलंक शड़ी परुछु दोष शड़ी परुछु या मुखर कन्या चंद्रवती कहानी दोष मु जहा कहूँ सत कहूँ चंद्रावती को से मूर्ख मयादत्य नहीं जाइछि ताहार पुरा को भाविछु मिछ कही फकी चालू जीवु महामानी राजा दुर्योधन को आइबे सत कह मो झियारी चंद्रावती की केउठी लुचाई रखिछ भाई अरे दिया प्रहर ऐसे पाई जीव कन्या उत्तर दिया प्रहर हाथ कर हरि बंधु कर दब परिप्रमाण सब अभर दिया अभ्यास जहर जगत सजुछि हस्तिन राज्यर हसर समुख इंदुर होइल देखाउछि खेल तहर दिय तोर पिता श्री कृष्ण शिव हर पथ धरी क्षमा चरित शक्ति हस्तिन नृपति प्रजगित छंद कर पितर दिय प्रहर दुर्योधन कख बिना अग्नि रे जलाना अंतर तोहर कख जड़ी पड़ी छारखार हेई जीवु तामने तमा कौन कहबा तू चको शत्रु को हाथ मुठरे पई छड़ी देबी दुर्योधन नहीं कख दुर्योधन दोष मूर्ख टक बंधी रख हस्तिन कर घर मथे देखिबा माया धरी मधव कैपरी करी उतार चिंता दूर मनरु भाई निश्चय जीवा सन सेना चिंता दूर मनरु भाई कुआंभर आनिबाउ धारी कन्या कुआंभर आनिबाउ धारी तार माथा तो लगड़ाए चिंता दूर नरु भाई समय दत्त हईबनी हत तम आगे मोहे करुछि शपथ समय दत्त हईबनी
ହତ ତମ ଆଗେ ବହେ କରୁଛି ଶପଥ। ଧଳା ଚିରି ତାର ପିଇବାରୁ ଥିର, ଧଳା ଚିରି ତାର ପିଇବାରୁ ଥିର, ରଜ ଦେଖିବ ଛତାହାର ଚିନ୍ତା ଦୂର ନରୁ ଭାଇ। मूर्ख टक बंधी रख हस्ती नर कर कर मते सप्त कबाट देखबी क्यों मैया थरी मथब क्यों मैया रूप थरीब पुत्र को तार। রহিবু যাই অন্ধার কোঠরি কারাগার মধ্যে। আর মূর্খ রহিবু যাই অন্ধার কোঠরি কারাগার মধ্যে। চল কହୁছি আবাই চল আবাই চল। আরে সে গৌড় সম্ভ আছে বন্দিগৃহ মধ্যে ହେଲେ ମୋ କନ୍ୟାର ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି କାହିଁକି? କେଉଁଆଡ଼େ ଗଲା ମୋ କନ୍ୟା? ଆରେ କେଉଁ ସେ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ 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 ମୁଁ ଦେଖିବି ତୁମ ଗୋବିନ୍ଦ କେତେ ଶକ୍ତିଶାଳୀ। କେମିତି କେମିତି ବନ୍ଦିଗୃହ ମଧ୍ୟ ନେଉଛି ପୁତ୍ରକୁ ତାହାର। ମନେ ଅଛି ରାଣୀମା? କୋଉ କଥା? ମନେ ଅଛି ସେଦିନର କଥା। ଯିଏ ବାଲ୍ୟ କାଳରେ ସପ୍ତ କବାଟ ଫିଟେଇ ଶତ୍ରୁ ସଂହାର ପାଇଁ ମାତା ଦେବଙ୍କୀଙ୍କ ଆଖିର ଲୁହକୁ ପୋଛିଦେବ ସେଇ ମଥୁରା ଛାଡ଼ି ଚାଲି ଯାଇଥିଲେ ଉପଭୁବନକୁ। ତାଙ୍କରି ପୁତ୍ରକୁ ତମେ ବନ୍ଦୀ କରି ରଖିବ ହସ୍ତିନାଗଟରେ। ଏସବୁ ଭୁଲ ହେଇଯିବ ତମ ପାଇଁ। ଏସବୁ ତମ ପାଇଁ କାଳ ହେଇଯିବ। କାଳ ଭୁଲିଚ ମନରୁ ବନ୍ଦୀ କରି ରଖିବା ପାଇଁ ଶ୍ୟାମ୍ବ କୁମାରକୁ। ପରନ୍ତୁ ଭୋଗିବାକୁ ପଡ଼ିବ ତୁମକୁ ମୋ କନ୍ୟାଟା ମୋ କୋଳକୁ ଫେରି ଆସୁ। ପ୍ରଥମେ ବୁଝିବି ମୁଁ ତୁମରି କଥା। ଆଗ ବୁଝିବି ତୁମରି କଥା। କିଏ ମନା କଲା? अरे किए मना करुच्ची मो कथा बुझीबा पाए। हेले गोटाए कथा मने रख राणी, जे बुद्धिमान से होची अचल पर्वत, आउची मूर्ख से होची पोड़ा अंगार सदृश। राणीमा पोड़ा अंगार को 7 थर क्षीर धोइले से केबे निज रूप को फेरी न था। ठीक सेमिति तम कुरुवंश और तम स्वामी मानी दुर्योधन को 7 थर क्षीर धोइले केबे भी तुम मानकर प्रकृति बदली न था। कथाटा जमिति मन कुमार श्याम्बर जमिति कौन सी असुविधा नुहे।
ଆସୁଛି ରାଣୀମା ତମେ ଜାଣି ରଖିବା ଦରକାର ମୁଁ ହଉଛି ଏ ହସ୍ତିନା କଟକର ପ୍ରତାରିତ ମହାମନ୍ତ୍ରୀ ପିତୁ। ମୁଁ କୁନ୍ତି ନୁହେଁ କି ନୁହେଁ ବୃନ୍ଦାବତୀ ମଥା ନୁଆଇ ଚାଲିବା ପାଇଁ ମୁଁ ମହାରାଣୀ ଭାନୁମତୀ। ମୋ କନ୍ୟାଟା ମୋ କୂଳକୁ ଫେରି ଆସୁ ତାପରେ ବୁଝିବି ଏ ବିଦୁର କଥା। ଆହା ଏ ବୃଦ୍ଧ ବିଦୁର କଥା ପ୍ରଥମେ ବୁଝିବି ୟାରି କଥା। ମହାରାଣୀ ଭାନୁମତୀ ମୁଁ ତୁମ ପାଦ ଧରି ନେହୁରା ହେଉଛି ତୁମେ ମୋ ପୁତ୍ରକୁ ଛାଡ଼ି ଦିଅ। ହଁ ମୋ ପୁତ୍ରକୁ ତୁମେ ଛାଡ଼ି ଦିଅ। ଏ ଜାମ୍ବାବତୀ କଣ କଟା ଘାରେ ଚୂନ ଲିପିବାକୁ ଚାଲି ଆସିଲୁ? ଆଲେ ମୋ କନ୍ୟାର ତ ସନ୍ଧାନ ମିଳୁନି ତୋ ପୁତ୍ରଟା ବଞ୍ଚିବ କେମିତି? ମୋ କନ୍ୟାର ସନ୍ଧାନ ନ ମିଳିଲେ ତୋ ପୁଅଟାକୁ ଆମେ ମାରିଦେବୁ। ସୁନାମ ବଚନ ଛାଡ଼ି ଦିଅ ମୋରା ଥାନା। কথাটা ତୁମ ମାନଙ୍କ ପାଇଁ ଠିକ ହୋଇପାରେ କାରଣ
କାରଣ ତୁମେ ସେ କପଟି ଶ୍ରୀକୃଷ୍ଣକୁ କପଟରେ କରିଛ ବିବାହ। ଭାନୁମତି ଏତେ କାକୁରି ମିନତି ହେବା ପରେ ତୁମର ସେ ଗୋଟାଏ କଥା, ଗୋଟେ ମା ହୋଇ, ଆରେ ଗୋଟେ ମା ହୋଇ ଗୋଟେ ମାର ହୃଦୟକୁ ତୁମେ ଚିହ୍ନି ପାରୁନାହିଁ। ଆଲେ ତୁ ପୁତ୍ର ଜନ୍ମ ଦେଇଛୁ ବୋଲି ତୁ ଯାହା କରିବୁ ସବୁ ଠିକ। ନା ଆଉ ମୁଁ କନ୍ୟା ଜନ୍ମ ଦେଇଛି ବୋଲି ମୋ କନ୍ୟାଟା କ'ଣ ସବୁଦିନ ପାଇଁ ବଳି ପଡ଼ିବ? ମୁଁ ସେ କଥା କହୁନି। ସେମାନେ ପିଲା ଲୋକ ଯଦି କିଛି କଥା ହୋଇଯାଇଛନ୍ତି, ଆମେ ତ ତାଙ୍କର ମା ନା, ଆମେ ତ ବୁଝାଇଛୁ ଯେ ବାଟକୁ ଆଣିବାନି। ମୋ କନ୍ୟାର ସନ୍ଧାନ ନ ମିଳିଲେ ତୋ ପୁଅଟା ସବୁଦିନ ପାଇଁ ମରିବ। ତା ପୂର୍ବରୁ ତୋ ଦାଣ୍ଡ ଦୁଆରେ କୋକେଇ ସଜାଡ଼ି ରଖିଥା। ଆସୁଛି ଜାମ୍ବବତୀ। ତୋର ମନେ ରଖିବା ଦରକାର, ମୁଁ ମହାରାଣୀ ଭାନୁମତୀ, ପତି ମୋର ମହାମାନି ମାନ ଗୋବିନ୍ଦ କୁରୁପତି। ସେ ଚାହିଁଲେ ନୀତି, ସେ ନ ଚାହିଁଲେ ଅନୀତି। ତାଙ୍କର ବିରୁଦ୍ଧେ ଯିବାକୁ ଚେଷ୍ଟା କଲେ ତୁମ ପାଇଁ ସାଜିବେ ସେ ମହା ବିପତ୍ତି। ତାଙ୍କରି ରାଣୀ ମୁଁ ଭାନୁମତୀ। ମୁଁ ଏବେ କ'ଣ କରିବି ଠାକୁରେ? ଆସିଥିଲେ ମୋ ପୁତ୍ରକୁ ଟିକେ ଦେଖିବା ପାଇଁ, ହେଲେ ରାଣୀ ଭାନୁମତୀ ମୋ ପୁତ୍ରକୁ ଜମା ଛାଡ଼ିଲେ ନାହିଁ। ମୁଁ କେତେ ସହିବି ଠାକୁରେ? ଆଉ ଜମା ସହି ପାରୁନି। ମୁଁ ସତ କଥା କହୁଛି ଠାକୁରେ, ତୁମେ ଯଦି ମୋ ଶାମ୍ବକୁ ମୋତେ ଫେରାଇ ନ ଦିଅ, এই দুনিয়া আଗରେ ମୁଁ ମଥା ପିଟି କାନ୍ଦି କହିବି, କେତେ କାନ୍ଦିବି ହେ କଳା କଥା। Sarvo